ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Sanj Fashion। Friends, ମୁଁ ଆଜି ଆମର ଅପରାଜିତା ପ୍ଲାଣ୍ଟର ଗୋଟେ ଭିଡ଼ିଓ ନେଇକି ଆସିଛି। ଶୀତ ଦିନରେ ଖାସ୍ କରି ଆମର ଏଇ ଅପରାଜିତା ଗଛଟି ବହୁତ ଶୁଷ୍କ ହୋଇଯାଇଥାଏ ବା ଶୁଖିଲା ହୋଇଯାଇଥାଏ। ଫ୍ରେଣ୍ଡସ୍, ଏଥିରେ କୌଣସି ଫୁଲ ଆସିନଥାଏ। କିନ୍ତୁ ଆମେ ଯଦି ଗୋଟେ କାମ ଆମର ଏଇ ଅପରାଜିତା ଗଛରେ କରିଦେବା ଆଉ ଏଇ ଘରୋଇ ସାରକୁ ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଗଛରେ ଏଇ ଶୀତ ଦିନେ ବି ବହୁତ ସାରା ଫୁଲ ଫୁଟିବ। ତାହେଲେ କ'ଣ କରିବା ଆମେ, ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଗଛଟି କେତେ ହେଲ୍ଦି ଅଛି ଆଉ କେତେ ସାରା କଢ଼ ଆଉ ଫୁଲ ମଧ୍ୟ ହେଇଛି ମୋର ଏଇ ଗଛରେ। କିଛି ଦିନ ପୂର୍ବରୁ ମୋର ଗଛଟି ବହୁତ ଶୁଖିଲା ହେଇଯାଇଥିଲା। ଫ୍ରେଣ୍ଡସ୍, ଏଥିରେ ପତ୍ର ଗୁଡ଼ିକ ହଳଦିଆ ପଡ଼ି ତାହା ଭଲ ଭାବରେ ଗ୍ରୋଥ୍ କରୁନଥିଲା ଆଉ ସବୁଜ ମଧ୍ୟ ନଥିଲା ତା'ର ପତ୍ର ଗୁଡ଼ିକ। ମୁଁ କ'ଣ କଲି ନା ତାକୁ କିଛି କଟିଂ କରିଦେଲି ଉପରୁ ଉପରୁ। ଆଉ ଦେଖନ୍ତୁ ତା'ର ରେଜଲ୍ଟ କ'ଣ ମିଳିଛି ମୋତେ। କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ମୋର ଅପରାଜିତା ପ୍ଲାଣ୍ଟଟି ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟିଛି। ଆଉ ଦେଖିନିଅନ୍ତୁ, ଏଇଠି ମଧ୍ୟ ଗୋଟେ ବଡ଼ ପଟ୍ରେ ଲାଗିଥିବା ମୋର ଅପରାଜିତା ପ୍ଲାଣ୍ଟ। ପ୍ରାୟ ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଗଛକୁ ଦେଖେଇ ଆସିଛି ଫ୍ରେଣ୍ଡସ୍। ଆଉ ତାହା କିପରି ଭାବରେ ଶୁଷ୍କ ହୋଇଯାଇଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କଟିଂ କରିକି ଦେଖେଇଥିଲି। ଆଉ ସେଇ କଟିଂ ଗଛଟି ମୋର କେତେ ସୁନ୍ଦର ଭାବରେ ଏଠି ବଢ଼ିଛି ଆଉ କେତେ ସୁନ୍ଦର ଭାବରେ ଫ୍ଲାୱରିଂ ହେଇଛି, ଏଥିରେ ଫୁଲ ଫୁଟିଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବେ ଯଦି ଆପଣଙ୍କ ଗଛଟି ଶୁଖିଯାଇଛି ଆଉ ସେଥିରେ କୌଣସି ବି ନୂଆ ଡାଳ ଆସୁନାହିଁ କି କଢ଼ କି ଫୁଲ ଆସୁନାହିଁ, ତେବେ ଆପଣମାନେ ଉପରୁ ଟିକେ ଟିକେ କାଟି ଦିଅନ୍ତୁ ସେଇ ଗଛକୁ। ଆଉ ଦେଖିବେ, ଆପଣଙ୍କ ଗଛରେ ମଧ୍ୟ ଏଇଭଳି ନୂଆ ନୂଆ ଡାଳ ଆସିବା ସହିତ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଫ୍ରେଣ୍ଡସ୍, ତାହେଲେ ଦେଖିନିଅନ୍ତୁ କିପରି ଭାବରେ ମୁଁ କଟିଂ କରିଥିଲି। ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ସେଇ ଡାଳ ଗୁଡ଼ିକୁ ଆଉ କେତେ ସାରା ଫୁଲ ମଧ୍ୟ ଫୁଟିଛି, ତାହା ମଧ୍ୟ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, କ'ଣ ହେଇଥିଲା ନା ମୁଁ କଟିଂ କରିସାରିବା ପରେ ମାତ୍ର ଏଥିରେ ଗୋବର ଗୁଣ୍ଡ ଦେଇ ଦେଇଥିଲି। ଗୋବର ଗୁଣ୍ଡ ଦେବା ମାତ୍ରେ ଆପଣଙ୍କ ଗଛରେ ନିଶ୍ଚିତ ଭାବରେ ଏମିତି ନୂଆ ଗ୍ରୋଥ୍ ସବୁ ଆସିବ। ତା ସହିତ ଗୋବର ଗୁଣ୍ଡରେ ମୁଁ କ'ଣ କ'ଣ ସବୁ ମିକ୍ସ କରିଥିଲି, ତାହା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ମାତ୍ରାରେ ଫୁଲ ଫୁଟିଛି ଆଉ କେତେ କଢ଼ ଫୁଟିଛି। ସାଧାରଣତଃ ଶୀତ ଦିନେ ଆମର ଏଇ ଗଛଟି ଡୋରମେସି ପିରିୟଡ଼ରେ ଯାଇଥାଏ, ମାନେ ତାକୁ ଟିକେ ରେଷ୍ଟ ପିରିୟଡ଼ ଏଇଟା ହୋଇଥାଏ। ତେଣୁ ସେ ଗଛଟି ଠିକ୍ ଭାବରେ ଆମର ଫୁଲ ଦେଇନଥାଏ। କିନ୍ତୁ ଆମେ ଯଦି ଆମ ଗଛର ପ୍ରପର୍ କେୟାର ନେବା, ତାହେଲେ ଶୀତ ଦିନେ ମଧ୍ୟ ଭରି ଭରିକି ଫୁଲ ଫୁଟିବ ଆମର ଏଇ ଅପରାଜିତା ଗଛରେ। କଟିଂ କରିସାରିବା ପରେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ପୁରା ଦିନର ଖରା ପଡ଼ୁଥିବା ଜାଗାରେ ହିଁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛଟି ନିଶ୍ଚିତ ଭାବରେ ଭଲ ଭାବରେ ଗ୍ରୋଥ୍ କରିବ ଆଉ ଫୁଲ ମଧ୍ୟ ଫୁଟିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ସାର ଦେବେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି ଦେଖେଇ ନେଉଛି କ'ଣ କ'ଣ ଆପଣମାନେ ଆପଣମାନଙ୍କ ଗଛରେ କରିପାରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ ଶୁଖିଲା ଫୁଲ ଗୁଡ଼ିକ ଥିଲା, ସେଗୁଡ଼ିକୁ କାଢ଼ି ଦେଇଛି। ଆଉ ତା'ର ମୂଳକୁ ଭଲ ଭାବରେ ଆପଣମାନେ ପରିଷ୍କାର କରିନେବେ, କାରଣ ଏଇଟା ଶୀତ ଦିନ ହୋଇଥିବାରୁ ଯଦି ଆମ ଗଛର ମୂଳରେ ପାଣି ଜମି ରହିଲା କିମ୍ବା ପତ୍ର ହରିକା ପଚିକି ରହିଲା, ତାହେଲେ ସେଥିରେ ପୋକ ହୋଇଯାଇଥାନ୍ତି। ଆଉ ସେଇ ପୋକ ହେବା ଦ୍ୱାରା ଆମ ଗଛରେ ଧଳା ଜଉ ପୋକ, କଳା ପିମ୍ପୁଡ଼ି, ଏଇ ଟାଇପ୍ର ପୋକ ସବୁ ହୋଇଥାନ୍ତି। ତେଣୁ ସବୁବେଳେ ଆମେ ଧ୍ୟାନ ରଖିବା, ଆମ ଗଛର ମୂଳଟିକୁ ସଫା ରଖିବା ଆଉ ସେଥିରେ ମଝିରେ ମଝିରେ ଟିକେ ଟିକେ ହଳଦୀ ଗୁଣ୍ଡ ଦେବା। ଫ୍ରେଣ୍ଡସ୍, ତାହେଲେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆଉ ଡାଳ ଗୁଡ଼ିକ ବହୁତ ଲମ୍ବା ମଧ୍ୟ ହେଇଯାଇଛି। ଯଦି ଆପଣଙ୍କ ଗଛଟି ସୁସ୍ଥ ଅଛି ଫ୍ରେଣ୍ଡସ୍, ତାହେଲେ ଗୋଟେ ଗୋଟେ କାଠି ଏମିତି ପୋତି ଦିଅନ୍ତୁ ଆଉ ସେଥିରେ ମଡ଼େଇ ଦିଅନ୍ତୁ ଆପଣଙ୍କ ଗଛକୁ। ନାଇଁ, ଯଦି ଆପଣମାନେ ଛୋଟ ଗଛରୁ ଫୁଲ ପାଇବାକୁ ଚାହୁଁଛନ୍ତି, ଗହଳିଆ ଗଛ କରିବାକୁ ଚାହୁଁଛନ୍ତି, ତାହେଲେ ଉପରୁ ଉପରୁ ତାକୁ ଟିକେ କଟିଂ କରିଦିଅନ୍ତୁ। ଦେଖିବେ, ସେଇ ସେଇ ଗଛଟି ପୁରା ମାନେ ଗହଳିଆ ହେଇକିରି ଗୋଛା ହେଇକି ହେବ ଆଉ ସେଥିରେ ଫୁଲ ମଧ୍ୟ ବହୁତ ମାତ୍ରାରେ ଫୁଟିବ। ନାଇଁ, ଯଦି ମଡ଼େଇକି ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ମଡ଼େଇ ଦେବେ ମଧ୍ୟ। ଏମିତି ଛିଡ଼େଇ ଦିଅନ୍ତୁ ତା'ର ଉପର ଡାହି ଗୁଡ଼ିକୁ। ଦେଖିବେ, ଗଛଟି ବହୁତ ଗହଳିଆ ହେବ। ତାହେଲେ ଦେଖିନିଅନ୍ତୁ ମୁଁ କିପରି ଭାବରେ ବାଡ଼ି ସାହାଯ୍ୟରେ ତାହାକୁ ମଡ଼େଇ ଦେଇଛି ଆଉ କେତେ ସୁନ୍ଦର ଫୁଲ ବି ଏଥିରେ ଫୁଟି ଆସିଲାଣି। ଫ୍ରେଣ୍ଡସ୍, ଆଗକୁ ଏଥିରେ ମୋର ବହୁତ ସାରା ଫୁଲ ମଧ୍ୟ ଫୁଟିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି କ'ଣ ସାର ଦେଇଥିଲି, ଯାହାଫଳରେ କି ଏଇ ଗଛଟି ମୋର ଏତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆଉ ଫୁଲ ମଧ୍ୟ ଫୁଟୁଛି। ତାହେଲେ ଏହିପରି ଭାବରେ ଆପଣ ମଡ଼େଇ ଦିଅନ୍ତୁ ଏଇ ଗଛଟିକୁ, ଆଉ ସୁନ୍ଦର ଭାବରେ ତାହା ମଧ୍ୟ ଭଲ ଭାବରେ ଉପରକୁ ଯାଇକିରି ବହୁତ ସାରା କଢ଼ ଆଉ ଫୁଲ ଦେବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଗଛର ମୂଳଟିକୁ ଟିକେ ଟିକେ ଖୁର୍ସେଇ ଦେବା, କାରଣ ବାୟୁ ଚଳାଚଳ କରିବା ପାଇଁକି ଆମକୁ ମାଟିକୁ ଟିକେ ହାଲକା କରିବାକୁ ପଡ଼ିଥାଏ ମଝିରେ ମଝିରେ। ଗୋଟେ ମାସରେ 2 ଥର ମାତ୍ର ଆପଣ ଖୁର୍ସେଇ ଦିଅନ୍ତୁ ଆପଣଙ୍କର ସେଇ ଗଛର ମାଟିକୁ। ଦେଖିବେ, ତାହା ଉର୍ବର ରହିବା ସହିତ, ଫପ୍ସା ରହିବା ସହିତ ବାୟୁ ଚଳାଚଳ ଭଲ ହେବ, ଆଉ ଗଛଟି ଖାଦ୍ୟ ପ୍ରସ୍ତୁତି କରିକିରି ସେ ଭଲ ଫୁଲ ମଧ୍ୟ ଦେବ ଆମକୁ। ତାହେଲେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପାତ୍ର, ଆଉ ସେଥିରେ ନେଇଯାଇଛି ଶୁଖିଲା ଗୋବର ମୁଠାଟେ, କାରଣ ମୁଁ ଗୋଟେ 8ରୁ 10 ଇଞ୍ଚର ପଟ୍ରେ ତାକୁ ଦେବି। ତେଣୁ ସେଇ ଅନୁସାରେ ମୁଁ ଏଠି ସାରଟି ପ୍ରିପେୟାର କରୁଛି। ଆଉ ଏଇଠି ହେଉଛି ୟୁଜ୍ ଚା ପତି, ଯେଉଁଟାକୁ ଆମେ ପିଇ କରି ଫୋପାଡ଼ି ଦେଇଥାଏ ଫ୍ରେଣ୍ଡ। ସେଇ ଚା ପତିକୁ ମୁଁ ଶୁଖେଇ ଏଠି ସେଥିରୁ ନେଇଯାଇଛି ମାତ୍ର ଗୋଟେ ଚାମଚ ସେଇ ଶୁଖିଲା ଚା ପତି। ନାଇଁ, ଯଦି ଆପଣଙ୍କ ପାଖରେ ତାହା ନାହିଁ, ତାହେଲେ ଫ୍ରେଶ୍ ଟି ହାଫ୍ ଚାମଚ ନେଇପାରିବେ ଆପଣମାନେ। ତାପରେ ଏଠି ନେଇଯାଇଛି ସୋରିଷ ଗୁଣ୍ଡରୁ ଗୋଟେ ଚାମଚ। ଯଦି ସୋରିଷ ପିଡ଼ିଆ ଆପଣଙ୍କ ପାଖେ ଅଛି, ତାହେଲେ ତାକୁ ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖେ ତ ତାକୁ ନାହିଁ। ମୁଁ ଖାସ୍ କରି ଏଇଆକୁ ହିଁ ଦେଇଥାଏ ସବୁବେଳେ। ସୋରିଷକୁ ଗୁଣ୍ଡ କରିକି ଗୋଟେ ଚାମଚ ନେଇଯାଇଛି, ଆଉ ଗୋଟେ ଚାମଚ ହଳଦୀ ନେଇଯାଇଛି। ଆପଣମାନଙ୍କୁ ତ କହିଛି ଯେ ହଳଦୀ ନିଶ୍ଚିତ ଆବଶ୍ୟକ ହୋଇଥାଏ ମାସରେ ଦୁଇଥର ଆମ ଗଛର ମୂଳରେ ଦେବା ପାଇଁକି, ଫଙ୍ଗସ୍ ନ ଲାଗିବା ପାଇଁକି। ତେଣୁ ଏଠି ସବୁ ଜିନିଷକୁ ମୁଁ ଏଠି ମିକ୍ସ କରିଦେଲି, ଆଉ ଦେଇଦେବା ମାତ୍ର ଗୋଟିଏ ମୁଠା ଆମର ଏଇ ଗଛମାନଙ୍କରେ। ଦେଖିବେ, କେତେ ସୁନ୍ଦର ଗ୍ରୋଥ୍ କରିବ ଆଉ ଫୁଲ ମଧ୍ୟ ଆସିବ। ଆପଣମାନେ ଜାଣିଛନ୍ତି, ଗୋବରରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ। ତେଣୁ ଗଛକୁ ସେ ଭଲ ଭାବରେ ଗ୍ରୋଥ୍ କରେଇଥାଏ, ନୂଆ ନୂଆ ଡାଳ ଆଣିଥାଏ, ଆଉ ଫୁଲ ମଧ୍ୟ ଆସିବାରେ ସାହାଯ୍ୟ କରିଥାଏ। ଆଉ ଚା ପତିରେ ମଧ୍ୟ ନାଇଟ୍ରୋଜେନର ମାତ୍ରା ବହୁତ ଥାଏ ଫ୍ରେଣ୍ଡସ୍, ଯାହାକି ଆମ ଗଛକୁ ଯଦି ଆମେ କଟିଂ କରିବା କିମ୍ବା ଆମ ଶୁଖିଲା ଗଛରେ ଯଦି ପତ୍ର ଆସୁନଥିବ, ନୂଆ ଡାଳ ଆସୁନଥିବ, ସେଥିରେ ସେ ସାହାଯ୍ୟ କରିଥାଏ। ଆଉ ମଷ୍ଟାର୍ଡ଼ କେକ୍ରେ ବା ମଷ୍ଟାର୍ଡ଼ ପାଉଡ଼ର ବା ସୋରିଷ ପାଉଡ଼ରରେ ଫୁଲ ଆସିବା ପାଇଁ, କଢ଼ ଆସିବା ପାଇଁକି ତାହା ସାହାଯ୍ୟ କରିଥାଏ। ତାପରେ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସେଇ ଜିନିଷ ଗୁଡ଼ିକ ନାହିଁ, ତାହେଲେ ଆପଣଙ୍କର ରୋଷେଇ ଘରୁ ମିଳୁଥିବା ଚୋପା, ଯେଉଁ ଆମର ପରିବା ଚୋପା, ପରିବା ଚୋପାକୁ ୟୁଜ୍ କରି ମଧ୍ୟ ଆପଣମାନେ ଆପଣଙ୍କ ଗଛରୁ ସେଇଭଳି ରେଜଲ୍ଟ ପାଇପାରିବେ, ଯେମିତି ଗୁଣ୍ଡ ସାର ଦେଇକି ପାଇବେ। ତାହେଲେ ଏଠି ଦେଖନ୍ତୁ, ମୁଁ ଏଥିରେ କ'ଣ ମିକ୍ସ କରିଛି ନା ପିଆଜ ଚୋପା, ତାପରେ ରସୁଣ ଚୋପା, ଆଉ ଆମର ଆଲୋଭେରାର ଗୋଟିଏ ପତ୍ର। ତାକୁ ମୁଁ ଗୋଟେ ଦିନ ପୂର୍ବରୁ ଏମିତି ଭିଜେଇକି ରଖିଦେଇଥିଲି। ଏବେ ତାକୁ ମୁଁ ଗଛର ମୂଳରେ ଦେଇଦେବି। ଦେଖନ୍ତୁ କିପରି ଭାବରେ ମୁଁ ତାକୁ ଛାଣି ଦେଉଛି। ଏମିତି ଛାଣି ଦିଅନ୍ତୁ। ଅଧା ମଗ୍ ନିଅନ୍ତୁ, ଆଉ ଯେତିକି ପାଣି ନେଇଥିବେ ସେଥିରେ ସେତିକି ନର୍ମାଲ ପାଣି ମିକ୍ସ କରିଦିଅନ୍ତୁ। ଦେଖନ୍ତୁ କିପରି ଭାବରେ ମୁଁ ଏଠି ମିକ୍ସ କରିଦେଲି, ଆଉ ଏଇ ପାଣିକୁ ଆପଣମାନଙ୍କର ଗଛରେ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛଟି ଯଦି ମରିଯାଇଥିବ କିମ୍ବା ଶୁଖିଲା ପଡ଼ିଯାଇଥିବ, ଆଉ ସେଥିରେ ନୂଆ ଗ୍ରୋଥ୍ ଆସିନଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଗଛଟି ଗ୍ରୋଥ୍ କରିବ ଆଉ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଉଛି ବଡ଼ ବଡ଼ ପଟ୍, ତେଣୁ ମୁଁ ଏଥିରେ ପୁରା ଭରି ଭରିକି ପାଣି ଦେଇଦେଲି, ଆଉ ଆପଣମାନେ ମଧ୍ୟ ସେମିତି କରନ୍ତୁ। ଏଥିରେ ପିଆଜ ଚୋପା, ରସୁଣ ଚୋପା ଆଉ ଆମର ଆଲୋଭେରା ପତ୍ରରେ ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିସନ୍ ଥାଏ, ଯାହାଫଳରେ କି ଗଛରେ ବହୁତ ସାରା ଫୁଲ ଆଉ କଢ଼ ଆସିବାରେ ସାହାଯ୍ୟ କରିଥାଏ। ତେଣୁ ଦେଖନ୍ତୁ କିପରି ଭାବରେ ମୁଁ ସେଗୁଡ଼ିକୁ ଦେଇଦେଲି, ଆଉ ମୋ ଗଛରେ କେତେ ସାରା ଫୁଲ ଫୁଟିଛି ମୁଁ ଆପଣଙ୍କୁ ଏଠି ତୋଳି କରି ଦେଖେଇ ଦେଉଛି। ଚାଲନ୍ତୁ, ଗୋଟେ ପାତ୍ରରେ ତୋଳିଦେବା ଆମେ ଏଇ ଅପରାଜିତା ଫୁଲ ଗୁଡ଼ିକୁ। ହଁ ଫ୍ରେଣ୍ଡସ୍, ସବୁବେଳେ ଆମର ଘରୋଇ ସାରକୁ ୟୁଜ୍ କରନ୍ତୁ। ଘରୋଇ ସାର ୟୁଜ୍ କରିବା ଦ୍ୱାରା ମାଟିଟି ଆମର କେବେ ଖରାପ ହୋଇନଥାଏ, ସବୁବେଳେ ଉର୍ବର ହୋଇ ରହିଥାଏ। ତେଣୁ ଆମର କୌଣସି କେମିକାଲ ଫର୍ଟିଲାଇଜର ନ ୟୁଜ୍ କରି ତାହାକୁ ଯଦି ଆମେ ଘରୋଇ ସାର ୟୁଜ୍ କରିବା, ତାହେଲେ ବର୍ଷ ବର୍ଷ ଧରି ଆମ ଗଛରୁ ଆମେ ଫୁଲ ପାଇପାରିବା। ଆମ ଗଛଟି କେବେ ହେଲେ ମରିବ ନାହିଁ। ତାହେଲେ ଦେଖିଲେ ତ, ମୁଁ କିପରି ଭାବରେ ମୋ ଗଛରୁ ଏତେ ସାରା ଫୁଲ ଶୀତ ଦିନେ ବି ପାଇପାରୁଛି। ତାହେଲେ ଏହିପରି ଭାବରେ ଆପଣଙ୍କର ଅପରାଜିତା ଗଛର କେୟାର ନିଅନ୍ତୁ, ଆଉ ବହୁତ ସାରା ଫୁଲ ମଧ୍ୟ ପାଆନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟଟେ କରିଦେବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପାଇଁକି ଜୟ ଜଗନ୍ନାଥ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।